लड़ई हेबा अनुमान करा जाउथिला। भुवनेश्वर मध्य आसन रे प्रार्थी थिले प्रकाश चंद्र जेना, जगन्नाथ प्रधान भारतीय जनता पार्टी टिकट रे निर्वाचन लड़ुचंती, अन्यपटे अनंत नारायण जेना। एवं अनंत नारायण जेना ए जगह रे 2019 रे विजय लाभ करथिले, ता पूर्वरु विजय कुमार महांती ए आसन रे लगातार दुई थरो विजय लाभ करथिले। अर्थात जेतेबेले पुनः सीमा निर्धारण हला, ता परठारु जो तीनटी निर्वाचन होईची ए जगह रे विजु जनता दल निजर प्रभाव विस्तार करी एवं बाजीमात करी आसीची। किंतु 24 रो फलाफल कहाँ सपक्ष रे जाई पारे, 24 रो फलाफल बा जनादेश कहाँ को आशीर्वाद आसी पारे, ता उपरे एबे समस्तंकर नजर रहिबो। तेणु भुवनेश्वर मध्यर लड़ई मध्य एक रोचक लड़ई, ए जगह रे त्रिमुखी लड़ई हेबा संभावना, एवं ए जगह रो फलाफल कहाँ सपक्ष रे जीवो तार चित्र स्पष्ट हो जीवो 4 तारीख। किंतु एथिरे बा अनुमान किसी भिन्न मध्य करा जाई पारे। श्रीयुक्त चित्त महापात्र, ए आसन रो समीकरण को आपन केमिति वर्णना करूचंती? ଆପଣଙ୍କର ଭୁବନେଶ୍ୱର ଆସନ ସ୍ୱାଭାବିକ ଭାବରେ ସବୁବେଳେ ମାନେ କଂଗ୍ରେସ ବିରୋଧରେ ଥିଲା, ଏବଂ ପରବର୍ତ୍ତୀ ସମୟରେ ଜନତା ଦଳ, ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସବୁବେଳେ ସେଠି ବାରମ୍ବାର ବିଜୟ ଲାଭ କରିଆସିଛନ୍ତି, ବିଜୟର ଧାରା ଅବ୍ୟାହତ ରହିଛି। କିନ୍ତୁ ଆପଣ ଭୁବନେଶ୍ୱରରେ ତିନୋଟି, ପରବର୍ତ୍ତୀ ସମୟରେ ଗୋଟିଏ ଭୁବନେଶ୍ୱର ତିନିଟା ସ୍ଥାନରେ ବିଭକ୍ତ ହେଲା, ଏକାମ୍ର, ମଧ୍ୟ ଏବଂ ଉତ୍ତର। ଆପଣ ସେଠି ଉତ୍ତରରେ ବିଜୁ ଜନତା ଦଳର ଯିଏ ସମ୍ପାଦକ ଥିଲେ ଏବଂ ବିଜୁ ଜନତା ଦଳ ଗଠନରୁ ନିଜକୁ ଜଡ଼ିତ ରଖିଥିଲେ ପ୍ରିୟଦର୍ଶୀ ମିଶ୍ର, ତାଙ୍କ ନିଜ ଘର ଏଇ ପାଖରେ ବାଲିପାଟଣା, ଏବଂ ସେ ଭୁବନେଶ୍ୱରରେ ଆସିକି ଉତ୍ତରରୁ ବିଧାନସଭାରେ ଜୟଯୁକ୍ତ ହୋଇଥିଲେ ବିଜୁ ଜନତା ଦଳର। ପରବର୍ତ୍ତୀ ସମୟରେ ସେ ଆଶଙ୍କା କଲେ ଯେ ବିଜୁ ଜନତା ଦଳ କେଉଁଠି ନା କେଉଁଠି ମୋତେ ଟିକେଟରୁ ବଞ୍ଚିତ କରିବ, ଏବଂ ଗତଥର ମଧ୍ୟ ସେ ଟିକେଟ ପାଇନଥିଲେ। ସେ ଆଶା ଆଶଙ୍କା ଭିତରୁ ଓହରି ଯାଇ ଆଡଭାଣ୍ଟେଜ କାହା ସପକ୍ଷରେ ଆପଣ କ'ଣ କହିଲେ, ଆଡଭାଣ୍ଟେଜ କାହାରେ ଅଛି ମଧ୍ୟ ଆସନ୍ତି? କହିଲି ପୁରା ମାନେ ମଣି ଭୋଟର ମାନେ ପୋଖରୀର ମାଛ ଭଳିଆ ପୁରା ହନ୍ତସନ୍ତ। ଆଉ ଏ ଯେଉଁ ରୌଦ୍ରତାପ ହେଇଛି, ଏ ରୌଦ୍ରତାପରେ ହେଇଛି ଭୋଟ, ଚାହିଁଥିଲେ ଭୋଟଟାକୁ ମଧ୍ୟ ଆଗପଛ କରାଯାଇପାରିଥାନ୍ତା। ଏ ଆଜି ପ୍ରଧାନମନ୍ତ୍ରୀ ଗ୍ରୀଷ୍ମକାଳୀନ ଗ୍ରୀଷ୍ମରେ କ'ଣ କ'ଣ ଅସୁବିଧା ହେବ ସେଥିପାଇଁ ଏବେ ବୈଠକ ଡାକିଛନ୍ତି। ଯଦି ଏଇ ବୈଠକଟା ଚିନ୍ତା କରିକି କରିଥାନ୍ତେ ସବୁ ନେତାମାନେ, ଯେ ଆମେ ତ ସାରା ଭାରତ ବର୍ତ୍ତମାନ ଜଳୁଛି, ଏ ଭାରତ ଜଳୁଥିଲା ବେଳେ ଲୋକମାନଙ୍କୁ ଆଣିକି ରାଜରାସ୍ତାରେ କାହିଁକି 400 ଟଙ୍କା 500 ଟଙ୍କା ନେଇକି ଦେଇ ପେଟ୍ରୋଲ ପକାଇକି ଘାଣ୍ଟିବା, ଏମାନେ ବିଚରା କି ନରଖ ରହୁଛନ୍ତି? ଆମେ ତ କୋଟିଏ ଲୋକ ଆଜି ପର୍ଯ୍ୟନ୍ତ ଗରିବ ହୋଇକି ରହିଛନ୍ତି, ଆମେ ତ ଜୋତା ଛତା ଦେଇକି ତାଙ୍କୁ ଆହୁରି ଗରିବ କରିବା ପାଇଁ ଯୁଦ୍ଧ ଚଲେଇଛେ ନିଜ ଭିତରେ। ତେଣୁ ଇଏ କଥା କ'ଣ ଦେଶ ଜାତିର ଉନ୍ନତି ପାଇଁ କରାଯାଉଛି ଆପଣ ଭାବୁଛନ୍ତି? ତେଣୁ ଆପଣ ଯେଉଁ ପଚାରୁଛନ୍ତି, ଏଠି ସବୁ କଂକ୍ରିଟ କୋଠାରେ ରହୁଛନ୍ତି ସାର୍, ମଧ୍ୟ ଆସନର ଅଧିକାଂଶ ଭୋଟର କଂକ୍ରିଟ କୋଠାରେ ରହୁଛନ୍ତି। ହଁ ହଁ, ତେଣୁ ତାଙ୍କୁ ବି ଏସବୁ ଟଚ୍ କରିବ। ତେଣୁ ଶୁଣନ୍ତୁ, ଜଗନ୍ନାଥ ବାବୁ ଯେଉଁ ଠିଆ ହେଇଛନ୍ତି ମଧ୍ୟମରେ, ସେ ଲଗାତାର ଭାବେ ପରାଜୟ ବରଣ କରୁଛନ୍ତି, ଏବଂ ଆପଣ ଜାଣୁଛନ୍ତି ଯେ ସେପଟେ ଯେ ଅନନ୍ତ ନାରାୟଣ ଜେନା, ଆଉ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ବିଭିନ୍ନ ସମୟରେ ଆସିଛି, କିନ୍ତୁ ତା ସତ୍ତ୍ୱେ ଜନତା ଜନାର୍ଦ୍ଦନ ତାଙ୍କ ମୁଣ୍ଡରେ ମୁକୁଟ ପିନ୍ଧାଉଛନ୍ତି। ତେଣୁ ଆମେ କ'ଣ କରିବା? ତେଣୁ ପୋଳୁଅ ଧରିକି ମାଛ ମାନେ ଠିଆ ହେଇଛି। ଇପ୍ସିତା, ମଧ୍ୟ ଆସନର ଫଳାଫଳ ଆପଣଙ୍କ ସପକ୍ଷରେ ଯାଉଛି, ଏ ଦୃଢ଼ୋକ୍ତି ତ କରୁଛନ୍ତି, କାହିଁକି ତାର କାରଣ ସବୁ ବୁଝାଇ ଦିଅନ୍ତୁ। ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ମୁଁ ସେ କଥାରୁ ଆରମ୍ଭ କରିବାକୁ ଯାଉଛି। ମଧ୍ୟମ ଆସନରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ଲୋକ କୋଠା ଘରେ ରହୁଛନ୍ତି, ଯେଉଁମାନେ ବସ୍ତିରେ ଥିଲେ ମଧ୍ୟ ଆପଣ ଦେଖିଥିବେ ଜାଗା ମିଶନ ଜରିଆରେ ତାଙ୍କୁ ସେଇ ମହର୍ଷି କଲେଜ ପାଖରେ ହଉ, ମାନେ ଶହୀଦନଗର ଅଞ୍ଚଳରେ ହଉ, ଭଲ ଭଲ ଜାଗାରେ ସେମାନଙ୍କୁ ଘର ଯୋଗାଇ ଦିଆଯାଇଛି। ତ ନିହାତି ଭାବରେ ଜାଗା ମିଶନ ସେଠିକାର ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ଲୋକଙ୍କୁ ଘର ମିଳିଛି, ବସ୍ତି ବାସିନ୍ଦା ବିଜୁ ଜନତା ଦଳ ଉପରେ ଭରସା କରିଛନ୍ତି। ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ପୌର ନିର୍ବାଚନ ହେଇଥିଲା ମେୟରରେ, ମଧ୍ୟମ ଆସନରୁ ମଧ୍ୟ ବହୁତ ଭଲ ଭୋଟ ମେୟରକୁ ସପୋର୍ଟ ଯାଇଥିଲା। ତା ସହିତ ଯେତିକି କର୍ପୋରେଟର ଜିତିଛନ୍ତି, ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ ବିଜୁ ଜନତା ଦଳର ଜିତିଛନ୍ତି, ଭାରତୀୟ ଜନତା ପାର୍ଟିର ବହୁତ କମ୍ କର୍ପୋରେଟର ସେଠି ଅଛନ୍ତି। ତ ନିହାତି ଭାବରେ ନବୀନ ବାବୁଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ କି ମ୍ୟାକ୍ସିମମ୍ ଡେଭଲପମେଣ୍ଟ ଆପଣ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦେଖିବେ, ରୋଡ଼, ରାସ୍ତା, ପାଣି, ଲୋକଙ୍କ ପାଖରେ ଯୋଜନା ପହଞ୍ଚିବା, ଆପଣ ଲୋକଙ୍କ ପାଖରେ ଭତ୍ତା କଥା ନିଅନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ନିଅନ୍ତୁ, 5T ସ୍କୁଲ ରୂପାନ୍ତରଣ କଥା ନିଅନ୍ତୁ, ତ ସେ ମଧ୍ୟରେ ବି ଗୋଟେ ୟୁନିଭର୍ସିଟି ଅଛି, ରମାଦେବୀ ଓମେନ୍ସ ୟୁନିଭର୍ସିଟି, ତା ଭିତରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି ଡେଭଲପମେଣ୍ଟ ସଫିସିଏଣ୍ଟ ଡେଭଲପମେଣ୍ଟ ହେଇଛି। ତ ଲୋକଙ୍କର ବସ୍ତି ବାସିନ୍ଦାଙ୍କର ନବୀନ ବାବୁଙ୍କ ଉପରେ ଭରସା ଅଛି। ସବୁଠୁ ବଡ଼ ବିକାଶ ଏବଂ ଉନ୍ନୟନମୂଳକ ଯୋଜନା। ଦ୍ୱିତୀୟ କଥା, ଆମର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଆପଣ ଜାଣିଥିବେ, ଦୁଇ ଦୁଇ ଥର ମେୟର, ତାପରେ ସେ ନିର୍ବାଚନ ଦଳୀୟ କନ୍ଦଳ କିଛି ଅସୁବିଧା କରିପାରେ କି? ମଧ୍ୟ ଦେଖନ୍ତୁ, ଦଳୀୟ କନ୍ଦଳ ଆପଣ ମାନେ ଯୋଉଟା କହୁଛନ୍ତି, ଯୋଉଟା ସମସ୍ତଙ୍କ ସାମ୍ନାକୁ ଆସିଥିଲା, ସେଇଟା ଦଳୀୟ ଭିତରେ ବସିକି ସେଇଟା ସମାଧାନ କରାଯାଇଥିଲା। ଯେବେଠୁ ଟିକେଟ୍ ଡିକ୍ଲାର ହେଇଛି, ଟିକେଟ୍ ଆଶାରେ 2-4 ଜଣ ପ୍ରାର୍ଥୀ ବାହାରିଥିଲେ, ବଟ୍ ଯେବେଠୁ ଟିକେଟ୍ ଡିକ୍ଲାର ହେଲା ତାପରଠୁ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଲଢ଼ିଛନ୍ତି। ନିହାତି ଭାବରେ ମଧ୍ୟମ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଖାତା ଖୋଲିବ। ସତରୂପା ମିଶ୍ର,
ଆପଣଙ୍କର ମତାମତ କ'ଣ, ଆପଣ କାହିଁକି ଜିତୁଛନ୍ତି ଏଇ ଆସନରେ? ମୁଁ ଗୋଟେ କଥା ଆପଣଙ୍କୁ କହିବି, କିଛି ସମୟ ପୂର୍ବରୁ ଯେଉଁ ପ୍ରକାର ଆଲୋଚନା ହେଲା, ଭାରତୀୟ ଜନତା ପାର୍ଟି ଉଭୟ କଂଗ୍ରେସର ଲୋକଙ୍କୁ ଆଣି ଦଳରେ ମିଶାଇଛି, ବିଜୁ ଜନତା ଦଳର ଲୋକଙ୍କୁ ବି ଦଳରେ ମିଶାଇଛି। ଆଜିକା ଡେଟ୍ରେ ଆମର ଯେଉଁ ସାଂଗଠନିକ ଜିଲ୍ଲା ଅଛି, ଅଧିକାଂଶ କଂଗ୍ରେସର ଆସିଥିବା ନେତାମାନେ ଆମର ଜିଲ୍ଲା ସଭାପତି ବି ହୋଇଛନ୍ତି। କାହିଁକି ଏ ବିଷୟରେ ମୁଁ ଉଠେଇଲି ପ୍ରସଙ୍ଗ ଏଇଠି ଯେଉଁ ପ୍ରସଙ୍ଗ ଆଲୋଚନା ହେଲା, ମୁଁ ମାନେ ଭାବୁଛି ଉପସ୍ଥାପନ କରିବାଟା ଟିକେ ଆବଶ୍ୟକ ଅଛି, ମୋତେ ଟିକେ କହିବାକୁ ସମୟ ଦିଅନ୍ତୁ। ବିଜୁ ଜନତା ଦଳକୁ ଯେତେବେଳେ ବିଜେପିର ଲୋକ ଯାଇଛନ୍ତି, ସେମାନେ ଅବହେଳିତ ଅଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାନ ଗୋଟିଏ ମାତ୍ର ବ୍ୟତିକ୍ରମ, ଯିଏକି ଫାୟାରବ୍ରାଣ୍ଡ ନେତ୍ରୀ ଆମ ଦଳରେ ଥିଲାବେଳେ ଥିଲେ ଏବଂ ଅନର୍ଗଳ ଯେଉଁ ମାନେ ରଣହୁଙ୍କାର ଦେଉଥିଲେ ବିଜୁ ଜନତା ଦଳ ଏଗେନଷ୍ଟରେ, ସେ ଗୋଟିଏ ଲୋକକୁ ଟିକେଟ୍ ମିଳିଛି। କିନ୍ତୁ ଆପଣ ମୁଁ ବେଶୀ କହିବିନି, ମାତ୍ର 10 ବର୍ଷର ହିଷ୍ଟ୍ରିକୁ ଆପଣ ଓଲଟାନ୍ତୁ। ଯେଉଁମାନେ ବିଜେପିରୁ ଯାଇଛନ୍ତି, ବିଜେଡ଼ିରେ ମିଶୁଛନ୍ତି, ତାଙ୍କୁ ଦଳ ଖତ କରେଇଛି। କିନ୍ତୁ କଂଗ୍ରେସରୁ ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ କେବେ ବି ନିରାଶ ହେବାକୁ ପଡ଼ିନି। ଏକଥା କହିବାର ତାତ୍ପର୍ଯ୍ୟ, ଆରମ୍ଭରୁ ସେମାନେ ଏକାଠି ଥିଲେ। ହଁ, ଦିନର ଉଭୟ ମତେ ଟିକେ କହିବାକୁ ଦିଅ, କଂଗ୍ରେସ ଆଉ ବିଜେଡି ମିଳିତ ଭାବରେ ହିଁ ବିଜେପି ଯେଉଁଟା କଂଗ୍ରେସ ଆଉ ବିଜେଡି ବିଜେପିର ଭୋଟ ମାଇନସ୍ କରିବାକୁ ଯାଉଛନ୍ତି, ଯେହେତୁ ବିଜୁ ଜନତା ଦଳ ଏଗେନ୍ଷ୍ଟରେ ଆଣ୍ଟି ଇନକମ୍ବେନ୍ସି ଅଛି ଏବଂ କଂଗ୍ରେସ ତାଙ୍କ ସହିତ ହାତ ମିଳେଇଛି, ଖାସ୍ ସେଇଥିପାଇଁ ଠିକ ଅଛି। ନଳିନୀ କାନ୍ତ, ଆପଣ ଟିକେ କୁହନ୍ତୁ, ଆପଣ କୁହନ୍ତୁ ଭୁବନେଶ୍ୱରରେ ଆପଣଙ୍କର ପୋଜିସନ କୋଉଠି? ଠିକ ଅଛି, କଂଗ୍ରେସ ଅମାନ ଥରେଇଥିଲା 2019 ମଧ୍ୟ ଆସନରେ, କଂଗ୍ରେସ ଅମାନ ଥରେଇଥିଲା। ରମାଦେବୀ କଲେଜ ସାମ୍ନାରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ଫ୍ଲାଇଓଭର୍ଟି ହେବା ପାଇଁ, କିନ୍ତୁ ବାରମ୍ବାର ଦୁର୍ଘଟଣା ହେଉଛି। ଏଇଠି ବିଜୁ ଜନତା ଦଳର ପ୍ରବକ୍ତା କହୁଛନ୍ତି, ଆମେ ମାନେ ଦୀର୍ଘ ଦିନ ଧରି ଅଛୁ, ଆମର କର୍ପୋରେଟର ଅଛନ୍ତି, ଆମର ମେୟର ଅଛନ୍ତି, ଆଜ୍ଞା ଗୋଟେ ଫ୍ଲାଇଓଭର ବନେଇ ପାରୁନାହାନ୍ତି। ଏବେ ମୁଁ ଆଶା କରୁଛି ଆପଣ ଉତ୍ତର ପାଇଯାଇଥିବେ ଯେ କାହିଁକି ବିଜେପି ଏ ଫାଇଟ୍ରେ ଉନ୍ନତ ପ୍ରଦର୍ଶନ କରିବାକୁ ଯାଉଛି, ଯାହା କମିଟମେଣ୍ଟ କରିକି ଦେଖାଉଛି। ମୁଁ ଆସୁଛି, ତାଙ୍କ ପ୍ରତିକ୍ରିୟା ନେଇ ଯାଉଛି, କଂଗ୍ରେସର ପ୍ରତିକ୍ରିୟା ନେଇ ଯାଉଛି। ଏବେ ଗୋଟେ ଏଇଥର ନିର୍ବାଚନ ଗୋଟେ ବ୍ୟତିକ୍ରମ ଆପଣ ଦେଖିଥିବେ, ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କ୍ଲୋଜ୍ ଫାଇଟ୍ ହେଉଛି, ସେତେବେଳେ ସେଠି ଜିତିବା ପାଇଁ ସେମାନେ କଂଗ୍ରେସ ନେତାଙ୍କ ସହିତ ହାତ ମିଳେଇକି ଭୋଟ କିଣିବାକୁ ଟ୍ରାଏ କରୁଛନ୍ତି, ବିଜୁ ଜନତା ଦଳ ଯାଉନି ହାତ ମିଳିବାକୁ। ଆଉ ଯୋଉ ମ୍ୟାଡାମ୍ କହିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଆଣି ବିଜୁ ଜନତା ଦଳ ଖତ କରିଦେଉଛି, ଆମେ କୋଉ ନେତାଙ୍କୁ ଏଗ୍ରିମେଣ୍ଟ କରିକି ଆଣୁନୁ କି ଆମେ ତମକୁ ଟିକେଟ୍ ଦେବୁ? ସେମାନେ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ବିକାଶ ସହିତ ରହିବାକୁ ଚାହିଁଲେ, ଭାବମୂର୍ତ୍ତି ସହିତ ରହିବାକୁ ଚାହିଁଲେ। ଆପଣ ବିଜନେସ୍ କରୁଛନ୍ତି ପଲିଟିକ୍ସରେ ବୋଲି ଆପଣ ଏଗ୍ରିମେଣ୍ଟ କରୁଛନ୍ତି ଟିକେଟ୍ ଦେବା ପାଇଁ, ସେଥିପାଇଁ ଠକ, ଜମି ମାଫିଆ, ଦଲାଲ, ସବୁତିକ ଅପରାଧୀମାନଙ୍କୁ ନେଇକି ଆପଣ ଟିକେଟ୍ ଦେଉଛନ୍ତି। ବିଜୁ ଜନତା ଦଳ କାହା ସହିତ ଡିଲ୍ ଏଗ୍ରିମେଣ୍ଟ କରିକି ଆଣେନି ଆଜ୍ଞା, ଭାରତୀୟ ଜନତା ପାର୍ଟି ଲୋକ ଯେତେବେଳେ ବିଜୁ ଜନତା ଦଳ ଯୋଗ ଦେଲେ ସେ ବିଜୁ ଜନତା ଦଳରେ ହେଲେ, ଆପଣଙ୍କର ତାଙ୍କ ପାଇଁ ଦୁଃଖ କ'ଣ ପାଇଁ? ଆପଣଙ୍କ ପାଖରେ ଯେତିକି ନେତା ଅଛନ୍ତି, ଆପଣ କାଳୁ ଖଣ୍ଡାୟତକୁ ଟିକେଟ୍ ଦେଇପାରିଲେନି ପରା, ଏତେ ବର୍ଷ ସଂଗଠନ କରିଥିଲେ ଖୋର୍ଦ୍ଧାରେ, ଆପଣ ନେଇକି ବା ପ୍ରଶାନ୍ତ ଯୋଗ୍ୟ ଭଳିଆ ଗୁଣ୍ଡାକୁ ନେଇ ସେଠି ଟିକେଟ୍ ଦେଲେ, ଆପଣ ବା ଏଠି ଲିକୁ ସାହୁଙ୍କୁ ଟିକେଟ୍ ଦେଇପାରିଲେନି, ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍କୁ ଉଠାଉଛନ୍ତି ବସାଉଛନ୍ତି, ଆପଣଙ୍କର ବା ମନମୋହନ ସାମନ୍ତ ପାର୍ଟି ଅଫିସରେ ତଳେ ପଡ଼ିଗଲେ। କିଏ କାହା ସହିତ ମିଶିଛନ୍ତି ଲୋକମାନେ ହିଁ ନିର୍ଣ୍ଣୟ କରିବେ, ବା ଲୋକମାନେ ଲୋକମାନେ ଯାହାକୁ ଭୋଟ ଦେବେ ତାହା ହିଁ ସ୍ପଷ୍ଟ ହେଇଯିବ କି କିଏ କାହା ସହିତ ଅଛି। ନଳିନୀକାନ୍ତ, କଂଗ୍ରେସ କୋଉଠି ଅଛି ଏବେ? ଦେଖନ୍ତୁ, ଜଣଙ୍କ ପାଖରେ ଜାମା ମଇଳା ହବ, ଆଉ ଜଣେ ଯିବ ୱାସିଂ ମେସିନ୍ରେ ସଫା କରିବ,
ତେଣୁ ଦୁଇ ଜଣ ମିଳିମିଶିକିରି ଏଠି ଅଛନ୍ତି। ଏବଂ ବଡ଼ କଥା ହେଉଛି ଆପଣ ଭୁବନେଶ୍ୱର କଥା କହିଲେ, ନିଶ୍ଚିତ ଭାବେ ଭୁବନେଶ୍ୱରରେ ଗତଥର ଆମର ନୈରାଶ୍ୟଜନକ ପ୍ରଦର୍ଶନ ହୋଇଥିଲା, ମଧ୍ୟ ଆଉ ଉତ୍ତର ଦୁଇଟି ଜାଗାରେ ସେହି ପଏଣ୍ଟକୁ ଯାଉଛୁ। ଭୁବନେଶ୍ୱରରେ ଆମର ପ୍ରଦର୍ଶନ ଏତେ ଭଲ ନଥିଲା, ସେଥିପାଇଁ ଆମେ ପ୍ରକାଶ ଚନ୍ଦ୍ର ଜେନା ଯିଏ ଭୁବନେଶ୍ୱର ମଧ୍ୟ କ୍ୟାଣ୍ଡିଡେଟ୍, ସେ ପୂର୍ବରୁ ମଧ୍ୟ ଏଠି କର୍ପୋରେଟର ଥିଲେ, ତାଙ୍କ ମାନେ ଏଇ ମ୍ୟୁନିସିପାଲିଟି ଇଲେକ୍ସନରେ ତାଙ୍କ ପୁଅ ଠିଆ ଖୁବ୍ କମ୍ ଭୋଟରେ ହାରିଛନ୍ତି, ତେଣୁ ତାଙ୍କର ନିଜସ୍ୱ ସଂଗଠନ ଅଛି। ସେ ଭୁବନେଶ୍ୱର ଲୋକ, ସେ କେଉଁଠି ଇମ୍ପୋର୍ଟ ହୋଇକି ଆସିନାହାନ୍ତି, ସଂଗଠନ ସହିତ ଜଡ଼ିତ ହୋଇକି ରହିଛନ୍ତି। ଭଲ ପ୍ରଦର୍ଶନ ନିଶ୍ଚିତ ଭାବେ ଆମେ ଚମତ୍କାର ପ୍ରଦର୍ଶନ କରିବୁ। ଏବଂ ଭୁବନେଶ୍ୱର ଉତ୍ତର କଥା ମଧ୍ୟ ସମାନ ଭାବରେ କହିବି, ନିଶ୍ଚିତ ଭାବେ ଭୁବନେଶ୍ୱର ଦୁଇଟି ଚର୍ଚ୍ଚିତ ଆସନରେ କିଏ କ'ଣ କରିବ, କିଏ ବାଜି ମାରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ଫଳାଫଳକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।